କାଲି ଯେତେବେଳେ ମେଗା ରୋଡ୍ ଶୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖିବାକୁ ମିଳିଥିଲା, ଲୋକ ବେଶ ଉତ୍ସାହିତ ହୋଇଥିଲେ। ଏବଂ ଯେଉଁ ଦୁଇଦିନିଆ କାର୍ଯ୍ୟକ୍ରମ ଥିଲା ଗତକାଲି ଆସି ସବୁ କାର୍ଯ୍ୟକ୍ରମ ସରିବା ପରେ ଯେତେବେଳେ ବାଣୀବିହାରରେ ମେଗା ରୋଡ୍ ଶୋ ସରିଥିଲା, ତାପରେ ରାଜଭବନରେ ରାତ୍ରିଯାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ 8:30 ରୁ 9:00 ଭିତରେ ଯାହା ସୂଚନା ରହିଛି, ଏଠୁ ଭୁବନେଶ୍ୱର ରାଜଭବନରୁ ବାହାରି ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଯିବେ। ସେଠାରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଯେହେତୁ ଆଜି ତାଙ୍କର ଯଦି ଆମେ ଦେଖୁଛେ 3ଟି କାର୍ଯ୍ୟକ୍ରମ ଓଡ଼ିଶାରେ ରହିଛି, କନ୍ଧମାଳରେ ରହିଛି 10:30 ସମୟରେ, ଏବଂ ମନେପଟେ ଆମେ ଦେଖୁଛେ 12:15 ବଲାଙ୍ଗୀର ଏବଂ 1:45 ବରଗଡ଼ରେ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଆମେ ଯଦି ଦେଖୁଛେ ଏହି ସପ୍ତାହ ମଧ୍ୟରେ 2-2 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ସୋମବାର ଦିନ 2ଟି ଜାଗାରେ ପ୍ରଧାନମନ୍ତ୍ରୀଙ୍କର 2ଟି କାର୍ଯ୍ୟକ୍ରମ ଥିଲା, ବରହମପୁର ଏବଂ ନବରଙ୍ଗପୁରରେ। ସେଠାରେ ମଧ୍ୟ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ ଏବଂ ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଓଡ଼ିଶାର ବିକାଶ କଥା କୁହନ୍ତୁ ଏବଂ ପରିବର୍ତ୍ତନର ଯେଉଁ ନାରା ସେ କଥା ମଧ୍ୟ କହିଥିଲେ। ଅନ୍ୟପଟେ ଯଦି ଆମେ ଦେଖୁଛେ ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଜୁନ୍ 4ରେ ବିଜେଡ଼ି ସରକାର ଏକ୍ସପାରି ଡେଟ୍, କିନ୍ତୁ ସେ ସମୟରେ ଏଇଭଳିଆ କିଛି ଷ୍ଟେଟମେଣ୍ଟ ଦେଇଥିଲେ। ଏବଂ ଅନ୍ୟପଟେ ମଧ୍ୟ କହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ହେବ ଯିଏ ଓଡ଼ିଶାର ପାଣି ପବନରେ ବଢ଼ିଥିବ, ଯିଏ ଓଡ଼ିଆ ସଂସ୍କୃତି ଭାଷାକୁ ବୁଝିଥିବ। ଏଇଭଳିଆ ସବୁ ଷ୍ଟେଟମେଣ୍ଟ ସେତେବେଳେ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ବିଜେପିର ଷ୍ଟାର୍ କ୍ୟାମ୍ପେନର କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଝାନ୍ତି, ତେଣୁକରି ଆଜି ମଧ୍ୟ ସେଇଭଳିଆ ଯେହେତୁ 3ଟି ପ୍ରୋଗ୍ରାମ ଅଛି, ଆମେ ଆଶା ରଖୁଛେ ସେଇଭଳିଆ କିଛି ଲୋକଙ୍କୁ ଉଦ୍ଦେଶ୍ୟରେ କହିବେ। ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ପୂର୍ବ ଭାରତର ବିକାଶରେ ପୂର୍ବରୁ ମଧ୍ୟ ସେ ଅନେକ କଥା କହିଛନ୍ତି। ଯେତେବେଳେ ଆମେ ଦେଖିଛେ ଯେତେବେଳେ ବଡ଼ G20 କାର୍ଯ୍ୟକ୍ରମ ହେଉ, ସେଥିରେ ଓଡ଼ିଶାର ଯାହା କୋଣାର୍କର ଚକ୍ର ରହିଛି ତାକୁ ମଧ୍ୟ ସେ ସ୍ଥାନିତ କରିଥିଲେ। କେଉଁଠି ନା କେଉଁଠି ପୁରା ସମସ୍ତେ ଯଦି କହିବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ରହିଛି ସମସ୍ତେ ବେଶ କାଲି ମଧ୍ୟ ଦେଖିବାକୁ ମିଳିଥିଲା, ଲୋକମାନେ ବେଶ ଉତ୍ସାହିତ ଥିଲେ, ବହୁତ ସମୟ ଧରି ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଛୋଟିଆ ଝଲକ ପାଇବା ପାଇଁ। ଆଜି ମଧ୍ୟ ସେମିତି ଯଦି କହିବା ସବୁ ସ୍ଥାନରେ ଯଦି ଦେଖୁଛେ, କାଲି ମଧ୍ୟ 55 ପ୍ଲାଟୁନ୍ ପୋଲିସ ସେଠି ମୁତୟନ କରାଯାଇଥିଲା ସୁରକ୍ଷା ବ୍ୟବସ୍ଥାକୁ ଦେଖି। ଆଜି ମଧ୍ୟ ସକାଳୁ ସମାନ ସ୍ଥିତି ରାଜଭବନର, ଇଏ ହେଉଛି ରାଜଭବନ ପରିସରର ବା ରାଜଭବନ ବାହାର ଦୃଶ୍ୟ ଦେଖିପାରୁଥିବେ। ଇଏ ପୁରା ସିକ୍ୟୁରିଟି ମାନେ ଆଲର୍ଟ ଅଛନ୍ତି, କାରଣ 8:30 ରୁ 9:00 ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରି ବିମାନବନ୍ଦର ଅଭିମୁଖେ ଯିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ 3ଟି କାର୍ଯ୍ୟକ୍ରମ ରହିଛି ସେ 3ଟି କାର୍ଯ୍ୟକ୍ରମରେ ସାମିଲ ହେବେ। 10:30 ଗୋଟିଏ ଏବଂ ବଲାଙ୍ଗୀରରେ ଗୋଟିଏ ଏବଂ ବରଗଡ଼ରେ ଯେଉଁ 3ଟି କାର୍ଯ୍ୟକ୍ରମ ରହିଛି 3ଟି କାର୍ଯ୍ୟକ୍ରମରେ ସାମିଲ ହେବେ। କମଳାକାନ୍ତ ନିହାତି ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ପ୍ରଧାନମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।